ଆପଣ କେମିତି ଶାନ୍ତିରେ ବସିପାରୁଛନ୍ତି ମୁଖ୍ୟମନ୍ତ୍ରୀ ମହୋଦୟ, ଏ କଥାର ଉତ୍ତର ରଖନ୍ତୁ। ଆମେ ଓଡ଼ିଶାରେ ଦୁଷ୍କର୍ମ, ମହିଳାଙ୍କ ଉପରେ ଦୁଷ୍କର୍ମ ଉପରେ ହ୍ୱାଇଟ୍ ପେପର ମାଗିଥିଲୁ, ପୋଲିସ କ'ଣ କାମ କରୁଛି ତା ଉପରେ ହ୍ୱାଇଟ୍ ପେପର ମାଗିଥିଲୁ, ନାବାଳିକା ନିଖୋଜ ଉପରେ ହ୍ୱାଇଟ୍ ପେପର ମାଗିଥିଲୁ, ପୋଲିସର ଏସ୍ଓପି ଉପରେ ମାଗିଥିଲୁ, କୌଣସି ଜିନିଷ ଉପରେ ଆପଣଙ୍କର କିଛି ବି ପ୍ରତିକ୍ରିୟା ନାହିଁ। ମହିଳା ଶିଶୁ ବିଭାଗର ମନ୍ତ୍ରୀଙ୍କର ମୁହଁ ଚୁପ୍ ଅଛି କି ଚୁପ୍ କରାହେଇଛି ଏବେ ଆମେ ସନ୍ଦେହରେ ଅଛୁ। ଯଦି ଚୁପ୍ କରାହେଇଛି ତାଙ୍କ ମୁହଁ କିଏ ଚୁପ୍ କରିଛି? ଯେଉଁ ମହିଳା ଉପଦେଷ୍ଟାମାନଙ୍କୁ ଆପଣ ନିଯୁକ୍ତି ଦେଇଥିଲେ ମହିଳା ଶିଶୁ ବିଭାଗ ଡିପାର୍ଟମେଣ୍ଟରେ, ଶିଶୁ କଲ୍ୟାଣ ବିଭାଗରେ, ସେମାନେ କ'ଣ ପାଇଁ ନୀରବ ରହିଛନ୍ତି? ଆଜି ମୁଁ ଆହ୍ୱାନ କରୁଛି, ଯଦି ଓଡ଼ିଶାର ମହିଳାମାନଙ୍କ ପ୍ରତି ଆପଣଙ୍କର ଟିକେ ବି ଦୟା ଥାଏ, ଆପଣ ତୁରନ୍ତ 24 ଘଣ୍ଟା ଭିତରେ ଏ 5 ଜଣ ଦୁର୍ବୃତ୍ତଙ୍କୁ ଧରିବେ ଏବଂ ମହିଳା ସୁରକ୍ଷା ପାଇଁ ଆପଣ ଦୃଢ଼ ପଦକ୍ଷେପ ନେବେ। ନିଜେ ମୁଖ୍ୟମନ୍ତ୍ରୀ ଜିରୋ ଟଲରେନ୍ସ କଥା କହିଥିଲେ, ମହିଳାଙ୍କ ଉପରେ ଅପରାଧ ହେଲେ ଜିରୋ ଟଲରେନ୍ସ। କୁଆଡ଼େ ଗଲା ଆପଣଙ୍କ ଜିରୋ ଟଲରେନ୍ସ? 7 ଦିନ ହେବ ଦୁର୍ବୃତ୍ତଙ୍କୁ ଧରିପାରିଲେନି, ପୀଡ଼ିତା ନାଁ କହିଲା ପରେ ବି ସେମାନଙ୍କର ଆପଣ ଏବେ ଯାଏଁକେ ଧରିପାରିନାହାନ୍ତି। ଏଇଟା ପୋଲିସର ଫେଲିଅର ଛଡ଼ା ଆଉ କିଛି ନୁହେଁ, ସମ୍ପୂର୍ଣ୍ଣ ଭାବରେ ରାଜ୍ୟର ପୋଲିସ ଏବଂ ଇଣ୍ଟେଲିଜେନ୍ସର ଫେଲିଅର ସ୍ପଷ୍ଟ ଭାବରେ ବାରି ହେଉଛି। ଆପଣଙ୍କ ପରିରଥ କୁଆଡ଼େ ଗଲା? ମହିଳାମାନଙ୍କର ସୁରକ୍ଷା ପାଇଁ ସେନ୍ସିଟାଇଜେସନ ପ୍ରୋଗ୍ରାମ ଆପଣ ଲଞ୍ଚ କରିଥିଲେ, ସେ କଥା କୁଆଡ଼େ ଗଲା? ସେ ପରି, ସେ ଖୁସି, ସେଗୁଡ଼ା ସବୁ କୁଆଡ଼େ ଗଲା? ଆମକୁ ସନ୍ଦେହ ହେଉଛି ଯେ ମୁଖ୍ୟମନ୍ତ୍ରୀ ଜାଣୁଛନ୍ତି କି ନାହିଁ ରାଜ୍ୟରେ ଏ ଘଟଣା ସବୁ ଘଟୁଛି, କିଏ ଚଲାଉଛି ଆଜିକା ଦିନରେ ରାଜ୍ୟକୁ? ଆଉ ଯେଉଁମାନେ ଚଲାଉଛନ୍ତି ସେମାନେ ବୋଧେ ଓଡ଼ିଶାର ସ୍ୱାର୍ଥକୁ ମନରେ ରଖିନାହାନ୍ତି, ନିଜ ସ୍ୱାର୍ଥରେ କାମ କରୁଛନ୍ତି। ମୁଁ ଭାବୁଛି ଯେ ଓଡ଼ିଶାର ଗଣତନ୍ତ୍ର ପାଇଁ ଆଜି ଆମେ ଗୋଟେ ଘଡ଼ି ସନ୍ଧି ମୁହୂର୍ତ୍ତ ଦେଇକି ଯାଉଛୁ, ଯେଉଁଥିରେ ଏଡ଼େ ଏଡ଼େ ଘଟଣା ଘଟି ସାରିଲା ପରେ ବି ମୁଖ୍ୟମନ୍ତ୍ରୀ ନୀରବ, ମହିଳା ଶିଶୁ ବିକାଶ ମନ୍ତ୍ରୀ ନୀରବ, ମହିଳା ଶିଶୁ ବିକାଶ ବିଭାଗର ଉପଦେଷ୍ଟାମାନେ ନୀରବ, ବିଜୁ ଜନତା ଦଳର ମହିଳା ନେତ୍ରୀମାନେ ନୀରବ, ଓଡ଼ିଶାର ମହିଳା ମନ୍ତ୍ରୀମାନେ ନୀରବ, ସମସ୍ତଙ୍କ ମୁହଁ ଚୁପ୍ ହୋଇଛି। ତୁ ପୋଲିସ ହେଉଛି ସାମ୍ବିଧାନିକ ବିଧି ବ୍ୟବସ୍ଥାର ଗୋଟେ ଅଙ୍ଗ, ରାଜନୀତି ଛାଡ଼ିକିରି ମହିଳା ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କ ରିପୋର୍ଟ କାର୍ଡ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, କେନ୍ଦ୍ରରେ କନଭିକ୍ସନ ରେଟ 57% ହେଲା ବେଳକୁ ଓଡ଼ିଶାରେ ଆପଣଙ୍କର ମାତ୍ର 9.2%। ଏଇଟା ହିଁ ଓଡ଼ିଶାର ପୋଲିସର ଅପରାଗତାକୁ ଜଳ ଜଳ ହୋଇକି ଦର୍ଶାଉଛି। ବନ୍ଧୁଗଣ, ଆମେ ସମସ୍ତେ ମିଶିଲେ ଓଡ଼ିଶାକୁ ମହିଳାଙ୍କ ପାଇଁ ଗୋଟେ ସୁରକ୍ଷିତ ସ୍ଥାନ, ସୁରକ୍ଷିତ ରାଜ୍ୟ କରିପାରିବା।